ମେଟ୍ରିକ ପରୀକ୍ଷାର୍ଥୀମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଥିଲା ଯେ ଏବର୍ଷ ମେଟ୍ରିକ ପରୀକ୍ଷା କିପରି ହେବ, ମେଟ୍ରିକ ପରୀକ୍ଷାର ଅବଧି କେତେ ସମୟ ପର୍ଯ୍ୟନ୍ତ ରହିବ, ସିସିଟିଭି କ୍ୟାମେରା ଏବର୍ଷ ଲାଗିବ କି ନାହିଁ ଏବଂ କରୋନା ପାଇଁ କିପରି କ'ଣ ହେଇଥିବ। ଏହି ପ୍ରକାର ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନଙ୍କ ମନ ଭିତରକୁ ଆସୁଥିଲା। ବର୍ତ୍ତମାନ ଏସବୁ ପ୍ରଶ୍ନର ଉତ୍ତର ଆସିଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପାଇପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିବିଧ ନିଷ୍ପତ୍ତି ନିଆଯାଇଛି। କିଛି ଦିନ ପୂର୍ବେ ଦଶମ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଫର୍ମ ପୂରଣ ଫିକୁ ସରକାର ଛାଡ଼ ମଧ୍ୟ କରିଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ବିଭାଗ ପକ୍ଷରୁ ମାଗଣାରେ ପ୍ରଶ୍ନ ଉତ୍ତର ସମ୍ବଳିତ ପୁସ୍ତିକା ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ କରୋନା ଯୋଗୁଁ ଯେଭଳି ଛାତ୍ରଛାତ୍ରୀ ଅସୁବିଧା ନ ଭୋଗିବେ, ସେଥିପାଇଁ ଏଥର ନିଜ ସ୍କୁଲରେ ସମସ୍ତ ପରୀକ୍ଷାର୍ଥୀ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମେଟ୍ରିକ ପରୀକ୍ଷା ଅନ୍ୟ ସ୍କୁଲରେ ଅନୁଷ୍ଠିତ ହେଉଥିଲା। ତେବେ ଏଥର ପରୀକ୍ଷାର କାର୍ଯ୍ୟସୂଚୀ, ସମୟ ଓ ସ୍ଥାନ ପରିବର୍ତ୍ତନ କରାଯାଇଛି। ଏଥର ସବୁ ବିଦ୍ୟାର୍ଥୀ ନିଜ ସ୍କୁଲରେ ପରୀକ୍ଷା ଦେବେ। କରୋନା ଯୋଗୁଁ ରହିବା ଏବଂ ଯାତାୟାତରେ ଅଭିଭାବକ, ଛାତ୍ରଛାତ୍ରୀ ଅସୁବିଧା ଭୋଗିବାର ଆଶଙ୍କା ଥିବାରୁ ବିଭାଗ ପକ୍ଷରୁ ଏହିଭଳି ଏକ ନିଷ୍ପତ୍ତି ନିଆଯାଇଛି। ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଘୋଷଣା କରାଯାଇ ନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏନେଇ ସବିଶେଷ ତଥ୍ୟ ବିଦ୍ୟାର୍ଥୀଙ୍କୁ ଦିଆଯିବ। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବାକୁ ପରୀକ୍ଷା କେନ୍ଦ୍ରରେ ନିଜ ସ୍କୁଲ ଶିକ୍ଷକଙ୍କ ବଦଳରେ ଅନ୍ୟ ବିଦ୍ୟାଳୟର ଶିକ୍ଷକ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। ସିସି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା ମଧ୍ୟ କରାଯିବ। ଏବର୍ଷ ପରୀକ୍ଷା ଖରା ଋତୁରେ ହେବାକୁ ଥିବାରୁ କାର୍ଯ୍ୟସୂଚୀର ସମୟ ପରିବର୍ତ୍ତନ କରାଯାଇଛି। ପରୀକ୍ଷା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ଅନୁଷ୍ଠିତ ହେବ। ପୂର୍ବରୁ ଯେଉଁ ସମୟ ସୂଚୀ ଥିଲା, ତାହାର ପରିବର୍ତ୍ତନ କରାଯାଇଛି। ଏଥର ପରୀକ୍ଷା କେବଳ ସକାଳେ ହେବ ଏବଂ 8ରୁ 10ଟା ଭିତରେ ନିଶ୍ଚିତ ହେବ। ପୂର୍ବରୁ ଅଢ଼େଇ ଘଣ୍ଟା ପରୀକ୍ଷା ଅବଧି ଥିଲାବେଳେ ଏଥର 2 ଘଣ୍ଟା କରାଯାଇଛି। ସେହିପରି ପ୍ରଶ୍ନପତ୍ରରେ 50 ମାର୍କର ସଂକ୍ଷିପ୍ତ ଓ 30 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଏ ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଖୁବ୍ ଶୀଘ୍ର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷାର ରୂପରେଖ ସମ୍ବନ୍ଧରେ ୱେବସାଇଟରେ ସବିଶେଷ ତଥ୍ୟ ପ୍ରଦାନ କରାଯିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ବିଭାଗ ପକ୍ଷରୁ ମାଗଣାରେ ପ୍ରଶ୍ନ ଉତ୍ତର ସମ୍ବଳିତ ପୁସ୍ତିକା ଯୋଗାଇ ଦିଆଯିବ। ଏହି ପୁସ୍ତକର ନାମ ପରୀକ୍ଷା ଦର୍ପଣ ରଖାଯାଇଛି। ଏହା ଟେଷ୍ଟ ପେପର ଭଳି ପ୍ରସ୍ତୁତ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। 700 ପୃଷ୍ଠାର ପରୀକ୍ଷା ଦର୍ପଣ ପୁସ୍ତକ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣାରେ ଦିଆଯିବ। ଏ ବହିରେ ମେଟ୍ରିକ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ରହିଛି। ସମସ୍ତ ପରୀକ୍ଷାର୍ଥୀଙ୍କୁ ଏ ବହି ମାଗଣାରେ ଯୋଗାଇ ଦିଆଯିବ। ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ସ୍କୁଲର 6,20,508 ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ କେବଳ ଚଳିତ ବର୍ଷ ପାଇଁ ଏହାକୁ ବିତରଣ କରାଯିବ। ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଛାତ୍ରଛାତ୍ରୀଙ୍କ ନିକଟରେ ଏହା ପହଞ୍ଚାଇବାକୁ ବ୍ୟବସ୍ଥା କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆପଣମାନେ ଜାଣିଛନ୍ତି, ଚଳିତ ମାସ 8ରୁ ରାଜ୍ୟରେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଛି। ରବିବାର ମଧ୍ୟ ପାଠପଢ଼ା ଚାଲିଛି। ଉଭୟ କ୍ଲାସ୍ ପାଇଁ 100 ଦିନର ପାଠପଢ଼ା ପାଇଁ ନିଷ୍ପତ୍ତି ନିଆଯାଇଛି। ଦଶମ ପାଠପଢ଼ା ଏପ୍ରିଲ 26 ପର୍ଯ୍ୟନ୍ତ ଚାଲିବ। ପାଠପଢ଼ା ସମୟ ମଧ୍ୟରେ ପରୀକ୍ଷା ଦର୍ପଣ ଯୋଗାଇ ଦିଆଯିବ। କେତେ ସଂଖ୍ୟାରେ ପରୀକ୍ଷା ଦର୍ପଣ ଛପାଯିବ ଏବଂ କେଉଁ ଜିଲ୍ଲାରେ କେତେ ସଂଖ୍ୟକ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେବେ, ସେ ସଂକ୍ରାନ୍ତରେ ତଥ୍ୟ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ମଗାଯାଇଛି ଏବଂ ଆସନ୍ତା 22 ତାରିଖ ସୁଦ୍ଧା ସେମାନେ ସମସ୍ତ ତଥ୍ୟ ଦାଖଲ କରିବେ ଏବଂ ତାପରେ ସମସ୍ତ ପିଲାଙ୍କୁ ଏସବୁ ବହି, ଯେଉଁଟାକି ଶିକ୍ଷା ଦର୍ପଣ, ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ। ତ ଇଏ ଥିଲା ଏ ବର୍ଷ ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସୂଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦୟାକରି ସମସ୍ତଙ୍କର ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସେୟାର କରିବେ ଏବଂ ଲାଇକ୍ ଗୋଟେ ଦେବେ। ଏହିପରି ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର।